ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ପିଲା, କ୍ୱେଶ୍ଚନ ଦେଇଛି ଦ ବାସିକ ଅପରେସନ ପରଫର୍ମ ବାଇ କମ୍ପ୍ୟୁଟର ଆର୍ ଆରିଥମେଟିକ ଅପରେସନ ଲଜିକାଲ ଅପରେସନ, ସି ଦେଇଛି ଷ୍ଟୋରେଜ ଆଣ୍ଡ ରିଲେଟିଭ, ଆଉ ଦେଇଛି ଅଲ୍ ଅଫ୍ ଦିସ୍ ଅବଭ୍। ଦେଖନ୍ତୁ ପିଲାମାନେ, ଆମର ଯେଉଁ ଗୋଟେ କମ୍ପ୍ୟୁଟରର ବାସିକ ଅପରେସନ ସବୁ କେଉଁ କାମ ସେ କରିପାରିଥାଏ, ଦେଖନ୍ତୁ ପିଲାମାନେ ଆରିଥମେଟିକ ଅପରେସନ ଅବଭିଅସ୍ଲି କରିପାରିବ, ଲଜିକାଲ ଅପରେସନ ମଧ୍ୟ କରିପାରୁଛି, ଆଉ ଷ୍ଟୋରେଜ ଆଣ୍ଡ ରିଲେଟିଭ ମଧ୍ୟ କରିପାରିବ। ମାନେ ଦେଖନ୍ତୁ ବିଷୟ କ'ଣ ଦେଇଛି, ଜାଗାରେ ଆରିଥମେଟିକ ମଧ୍ୟ ଯାହା ବି ପ୍ଲସ୍ ମାଇନସ୍ ଆମେ କରୁଛେ ସବୁ ଆରିଥମେଟିକ ସେଟା କାମ, ଯାହା ଆମେ ପ୍ଲସ୍ ମାଇନସ୍ ଯାହା ବି କରୁଛେ ଆମେ ଆମର ଯେଉଁ କମ୍ପ୍ୟୁଟରରେ। ମୁଁ କ'ଣ ମନେକର ଚାରି ପ୍ଲସ୍ ପାଞ୍ଚ କଲି, ମୁଁ କ'ଣ କଲି ପିଲାମାନେ, ମୁଁ ଚାରି ପ୍ଲସ୍ ପାଞ୍ଚ କଲି, ଏଇଟା ଗୋଟେ ଆମର ଆରିଥମେଟିକ ଅପରେସନ ହେଇଗଲା, ଆରିଥମେଟିକ ଅପରେସନ। ଲଜିକାଲ ଦେଖ ପିଲାମାନେ, କାହାକୁ ବଡ଼ କାହାକୁ ଛୋଟ ଆମେ କେତେ କରୁଛୁ ତାକୁ ମଧ୍ୟ ଲଜିକାଲ ଅପରେସନ, ଲଜିକାଲ ଅପରେସନ କହିବା, ଠିକ୍ ଅଛି। ଆଉ ଗୋଟେ ହେଉଛି ଷ୍ଟୋରେଜ, ଯେଉଁଠି ଆମେ ଡାଟାକୁ ଷ୍ଟୋର କରୁଛୁ ନା, ଡାଟାକୁ ଷ୍ଟୋର କରୁ ତାକୁ ଆମେ କହୁଛୁ ଷ୍ଟୋରେଜ, ଷ୍ଟୋରେଜ କହୁ, ସେ ଷ୍ଟୋରେଜ ତାକୁ ମଧ୍ୟ କହିବା ପିଲାମାନେ, ସେଟା ମଧ୍ୟ ସେ କାମ କରିପାରୁଛି। ହାର୍ଡ଼ ଡିସ୍କରେ ଆମେ ଡାଟାକୁ ଷ୍ଟୋର କରିପାରୁଛୁ, ୟାକୁ ମଧ୍ୟ କହିବା ପିଲାମାନେ ଗୋଟେ ଆପଣଙ୍କର କମ୍ପ୍ୟୁଟରର ଅପରେସନ। ମୁଁ ରଖନ୍ତୁ ଆନ୍ସର୍ ଆପଣଙ୍କର ଅଲ୍ ଅଫ୍ ଦି ଜବ୍ ହେଉଛି ରାଇଟ୍, ଅଲ୍ ଅଫ୍ ଦି ଜବ୍ ହେଉଛି ରାଇଟ୍ ଆନ୍ସର୍, ଅଲ୍ ଅଫ୍ ଦି ଜବ୍ ହେଉଛି ରାଇଟ୍ ଆନ୍ସର୍। ମୁଁ ରଖନ୍ତୁ କ୍ୱେଶ୍ଚନ ଦେଇଛି ଦ ଟୁ ମାଜର ଟାଇପ୍ ଅଫ୍ କମ୍ପ୍ୟୁଟର ଚିପ୍ ଆର୍ ଡେସ୍କ। ଦେଖ ପିଲାମାନେ, ଦୁଇ ପ୍ରକାରର ଆପଣଙ୍କ କମ୍ପ୍ୟୁଟର ଚିପ୍ କେଉଁ କେଉଁଟା ମୋତେ କହିଲେ, ଦ ଟୁ ମେଜର ଟାଇପ୍ସ ଅଫ୍ କମ୍ପ୍ୟୁଟର ଚିପ୍ସ ଆର୍ ଏକ୍ସଟର୍ନାଲ ମେମୋରି ଚିପ୍, ପ୍ରାଇମେରୀ ମେମୋରି ଚିପ୍, ମାଇକ୍ରୋପ୍ରୋସେସର ଚିପ୍ ନା ବୋଥ୍ ବି ଏଣ୍ଡ ସି, ମୋତେ କୁହନ୍ତୁ କେଉଁଟା ପିଲାମାନେ ଆପଣଙ୍କ। ତିନି ନମ୍ବର କ୍ୱେଶ୍ଚନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଦେଇଛି, ଆମେ ସମସ୍ତେ କହିବା। ଆଉ ଯେଉଁ ଦେଖୁଛନ୍ତି ଲାଇଟ୍ ଟିକେ ଲାଇକ୍ କରି, ଲାଇକ୍ କଲେ ଭଲ ହେବେ, ଲାଇଟ୍ ଟିକେ ଲାଇକ୍ କରିଦିଅନ୍ତୁ। ଦେଖ ପିଲାମାନେ ଆନ୍ସର୍ ହେବ ଆପଣଙ୍କର ଏ, ଦେଖନ୍ତୁ ଏଇଟା ପ୍ରାଇମେରୀ ମେମୋରି ଚିପ୍, ମାନେ କ'ଣ ପିଲାମାନେ ହେଉଛି ଆପଣଙ୍କର କ'ଣ, ଏଇଟା ହେଉଛି ରାମ୍ ପିଲାମାନେ, ରାମ୍ ହେଉଛି ପ୍ରାଇମେରୀ ମେମୋରି ଚିପ୍, ରାମ୍ ପିଲାମାନେ ଗୋଟେ ହେଇପାରିବ। ଆଉ ଗୋଟେ ହେଉଛି ପ୍ରୋସେସର, ମାଇକ୍ରୋ ପ୍ରୋସେସର ଲାଗୁଛି, ସେଟା ମଧ୍ୟ ଗୋଟେ ଆପଣଙ୍କର ପ୍ରାଇମେରୀ ଚିପ୍ ହୋଇପାରିବ, ମାନେ ଆପଣଙ୍କର ବି ମଧ୍ୟ ହୋଇପାରିବ ଆଉ ସି ମଧ୍ୟ ହୋଇପାରିବ। ଆନ୍ସର୍ ହେବ ବି, ସି ହେଉଛି ରାଇଟ୍ ଆନ୍ସର୍, ବି ଆଉ ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ପ୍ରାଇମେରୀ ମେମୋରି ଚିପ୍ କହିପାରିବା ଆଉ ମାଇକ୍ରୋପ୍ରୋସେସର ମାଇକ୍ରୋପ୍ରୋସେସର ଚିପ୍ ମଧ୍ୟ ଆମେ କହିପାରିବା, ସି ଅପ୍ସନ୍ ଠିକ୍ ଅଛି, ବି ଅପ୍ସନ୍ ଠିକ୍ ଅଛି। ମୁଁ ରଖନ୍ତୁ କ୍ୱେଶ୍ଚନ୍ ଦେଇଛି, ମାଇକ୍ରୋପ୍ରୋସେସର ଏଚ୍ ସୁଇଚିଂ ଡିଭାଇସେସ୍ ଆର୍ ଫର୍ ହୁଇଚ୍ ଜେନେରେସନ୍ କମ୍ପ୍ୟୁଟର। ପିଲାମାନେ ଏଇ ଯେଉଁ ମାଇକ୍ରୋପ୍ରୋସେସର ଏଚ୍ ସୁଇଚିଂ ଡିଭାଇସେସ୍ ଆର୍ ଫର୍ ହୁଇଚ୍ ଜେନେରେସନ୍ କମ୍ପ୍ୟୁଟର, ମାନେ ଆମର ଯେଉଁ ପିଲାମାନେ ଏଇ ମାଇକ୍ରୋପ୍ରୋସେସର ଆମେ କେଉଁ ଜେନେରେସନ୍ କମ୍ପ୍ୟୁଟର ଲଗାଉଥିଲେ, କେଉଁ ଜେନେରେସନ୍ କମ୍ପ୍ୟୁଟର ଆମେ ଏଇ ମାଇକ୍ରୋପ୍ରୋସେସରକୁ ଆମେ ଲଗାଉଥିଲେ ପିଲାମାନେ, ମାନେ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍, ଆଉ ରହିଛି ଫୋର୍ଥ ଜେନେରେସନ୍। ଦେଖ ମୁଁ କହି ରଖିବା ପିଲାମାନେ, ଏଇଟା ହେଉଛି ଫୋର୍ଥ ଜେନେରେସନ୍ ହେବ, ଫୋର୍ଥ ଜେନେରେସନ୍, ଫୋର୍ଥ ଜେନେରେସନ୍ ହେବ। ଏଇଟା ହେଉଛି ଆପଣ କ'ଣ ପିଲାମାନେ, ଏଇଟା ହେଉଛି ମାଇକ୍ରୋପ୍ରୋସେସର। ଆଉ ଥରେ କହିଦେଉଛି, ଗୋଟେ କୁହନ୍ତୁ କ'ଣ କ'ଣ ୟୁଜ୍ ହେଉଥିଲା। ପ୍ରଥମେ ୟୁଜ୍ ହେଲା ଆପଣ କ'ଣ, ପ୍ରଥମେ ୟୁଜ୍ ହେଲା ଆପଣଙ୍କର ଭେକ୍ୟୁମ୍ ଟ୍ୟୁବ୍, ଭେକ୍ୟୁମ୍ ଟ୍ୟୁବ୍ ବା ଭାଲ୍ଭ, ଓକେ, ଭାଲ୍ଭ, ଭାଲ୍ଭ ଭାଲ୍ ମଧ୍ୟ କହିପାରେ, ଭାଲ୍ ମଧ୍ୟ କହିପାରିବା। ସେକେଣ୍ଡ ହେଉଛି ଟ୍ରାନ୍ଜିଷ୍ଟର, ଥାର୍ଡ଼ ପିଲାମାନେ ହେଉଛି ଆଇସି ବା ଇଣ୍ଟିଗ୍ରେଟେଡ଼ ସର୍କିଟ୍, ଇଣ୍ଟିଗ୍ରେଟେଡ଼ ସର୍କିଟ୍। ଫୋର୍ଥ ହେଉଛି ଆପଣ କ'ଣ, ଫୋର୍ଥ ହେଉଛି ଆପଣ ମେନ୍ କଥା, ଫୋର୍ଥ ହେଉଛି ଆପଣଙ୍କର, ଫୋର୍ଥ ହେଉଛି କ'ଣ, ମାଇକ୍ରୋପ୍ରୋସେସର, ମାଇକ୍ରୋପ୍ରୋସେସର। ଆଉ କ୍ୱେଶ୍ଚନ୍ ପଚାରିଛି କ'ଣ ଆପଣଙ୍କୁ, ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆମେ କେଉଁ ସୁଇଚିଂ ଡିଭାଇସ୍ ୟୁଜ୍ କରିଥିଲେ, ସେଟା ହେଉଛି ଆପଣ ଫୋର୍ଥ ମାନେ ମାଇକ୍ରୋପ୍ରୋସେସର, ମାଇକ୍ରୋପ୍ରୋସେସର। ମନେ ରଖନ୍ତୁ ଏସବୁ ଟେକ୍ନୋଲୋଜି ପିଲାମାନେ, କାହିଁକି ନା ତ ଭେକ୍ୟୁମ୍ ଟ୍ୟୁବ୍ କାହିଁକି ଆପଣଙ୍କର କଢ଼ାଗଲା ଆକ୍ଚୁଆଲି। ଦେଖନ୍ତୁ ସେହି ସମୟରେ ଯେଉଁ କମ୍ପ୍ୟୁଟର ଥିଲା ନା, ସେଇଟା ବହୁତ ବଡ଼ ଥିଲା ମେନ୍ଲି, ଗୋଟେ ମାନେ ଆପଣଙ୍କ ପାଖାପାଖି 2 ଏକର 3 ଏକର ଜାଗା ନେଉଥିଲା, ତା'ପରେ ବହୁତ ବଡ଼ ବଡ଼ କମ୍ପ୍ୟୁଟର ଥିଲା। ବାରମ୍ବାର ସେମାନେ ଯେଉଁ ଭେକ୍ୟୁମ୍ ଟ୍ୟୁବ୍, ମାନେ ପାଖାପାଖି 1000 ଭେକ୍ୟୁମ୍ ଟ୍ୟୁବ୍ ଲଗାଇଲେ ଆପଣଙ୍କ କମ୍ପ୍ୟୁଟର ଚାଲୁଥିଲା, ଠିକ୍ ଅଛି। ଏସି ଦରକାର ପଡ଼ୁଥିଲା, ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ ଦରକାର ପଡ଼ୁଥିଲା, ପିଲାମାନେ ବହୁତ କମ୍ କାମ କରିପାରୁଥିଲା ମେନ୍ଲି, ଏଇଟା ଗଲା। ସେଥିପାଇଁ ତାକୁ ମାନେ ତାକୁ କାଟିବା ପାଇଁ ମେନ୍ଲି ପିଲାମାନେ ଆପଣଙ୍କ ବାହାର କଲା ଟ୍ରାନ୍ଜିଷ୍ଟର, ଟ୍ରାନ୍ଜିଷ୍ଟର ତା'ଠୁ ଟିକେ ଛୋଟ ରହିଲା ଟିକେ, ଠିକ୍ ଅଛି। ଭେକ୍ୟୁମ୍ ଟ୍ୟୁବ୍ ଛୋଟଟା ଟ୍ରାନ୍ଜିଷ୍ଟର ପିଲାମାନେ, ଏଇ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବିଷୟ କ'ଣ ହେଲା, ଏଥିରେ ମଧ୍ୟ ସେଇ ସେମ୍ କଥା, ଏଥିରେ ମଧ୍ୟ ଗୋଟେ ବଡ଼ ଘର ଦରକାର ପଡ଼ୁଥିଲା, ବାରମ୍ବାର ଫେଲିଅର୍ ହେଉଥିଲା, ବାରମ୍ବାର ଆପଣଙ୍କର ପିଲାମାନେ ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିଲା, ତା'ପରେ ବେଶୀ ମାନେ ପୁରା ଏୟାର୍ କଣ୍ଡିସନ୍ ଦରକାର ୟା ପାଇଁ ଚଳିବା ପାଇଁ, ନହେଲେ ଗରମ ହୋଇଥିଲା ପିଲାମାନେ ଏଇଟା ମଧ୍ୟ। ତା'ପରେ ବୈଜ୍ଞାନିକ ଭାବିଲେ କି ଟ୍ରାନ୍ଜିଷ୍ଟରକୁ ମାନେ ଚେଞ୍ଜ କରି ଆମେ କ'ଣ କରିପାରିବା, ତା'ପରେ ଆସିଲା ଆଇସି, ଯେଉଁ ଆଇସି ଆସିଲା ପରେ ପିଲାମାନେ ଟିକେ କମ୍ପ୍ୟୁଟର ଆପଣଙ୍କର ଯେଉଁ ଛୋଟ ହୋଇଗଲା, ଟିକେ ମାନେ ଛୋଟ ହୋଇଗଲା ତା'ଠୁ, ମାନେ ବହୁତ ଛୋଟ ହୋଇଗଲା କହିପାରିବା। ଆଉ ସେ ସମୟରେ ମଧ୍ୟ ଆପଣଙ୍କ ପିଲାମାନେ ଅପରେଟିଂ ସିଷ୍ଟମ୍ ଲୋଡ଼୍ ହୋଇଥିଲା, ଆଉ ଆପଣଙ୍କର ଯେଉଁ ଏସ୍ଏମ୍ଏ ଲାଙ୍ଗୁଏଜ୍ ସେ ସମୟରେ ମଧ୍ୟ ଆପଣଙ୍କର ଇନଷ୍ଟଲ୍ କରାଯାଇଥିଲା ଆପଣଙ୍କ କମ୍ପ୍ୟୁଟରରେ। ଆଉ ଏଇ ଆଇସି ପରେ ପରେ କମ୍ପ୍ୟୁଟର ଟିକେ ଆପଣଙ୍କର ଯେଉଁ ଜେନେରାଲ ୟୁଜ୍ ନ ହୋଇକି ପବ୍ଲିକ ୟୁଜ୍ ନ ହୋଇକି ବୋଲେ ସ୍ପେଶିଆଲ ପର୍ପଜ୍ରେ ଆମେ ୟୁଜ୍ କଲେ, ମାନେ ଆପଣଙ୍କର ବଡ଼ ବଡ଼ କମ୍ପାନୀ ହେଲା, ବଡ଼ ବଡ଼ ଯେଉଁ ଆମର ମେଡ଼ିକାଲ ହେଲା, ସେମାନେ ପିଲାମାନେ ଚେଷ୍ଟା କଲେ ଏଇ ଯେଉଁ ଜେନେରେସନ୍ କମ୍ପ୍ୟୁଟରକୁ ୟୁଜ୍ କରିବା ପାଇଁ। ଏଇଟା ହେଉଛି ମାନେ ଆପଣଙ୍କ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, ଏ ସମୟରେ ମେନ୍ଲି ଓଏସ୍ ବି ଆସିସାରିଥିଲା, ଆଉ ଆପଣଙ୍କର ପିଲାମାନେ ଲାଙ୍ଗୁଏଜ୍ ମଧ୍ୟ ଆସିସାରିଥିଲା। ତା'ପରେ ଯେଉଁ ଲାଷ୍ଟ ଆସିଲା ଫୋର୍ଥ ଜେନେରେସନ୍, ଏବେ ଯେଉଁ ଆମେ ୟୁଜ୍ କରୁଛେ, ଏଇଟା ପିଲାମାନେ ହେଉଛି କ'ଣ, ପୁରା ହାଇ ଲେଭେଲ୍, ମାନେ ସମସ୍ତେ ୟୁଜ୍ କରିପାରିଲେ, ମୁଁ ବି ୟୁଜ୍ କରୁଛି,
ଆପଣମାନେ ମଧ୍ୟ ୟୁଜ୍ କରୁଥିବେ, ସମସ୍ତେ ୟୁଜ୍ କରିବେ। ଏଇଟା ହେଉଛି କ'ଣ ମାନେ ଜେନେରାଲ ପର୍ପଜ୍ କମ୍ପ୍ୟୁଟର, ଜେନେରାଲ ପର୍ପଜ୍ କମ୍ପ୍ୟୁଟର କହିପାରିବା ଫର୍ ଜେନେରାଲ। ଏଥିରେ ପିଲାମାନେ କୌଣସି ମାନେ ଆପଣଙ୍କ ବେଶୀ ଆମର ଖର୍ଚ୍ଚ ନାହିଁ, ତା'ପରେ ବେଶୀ ଆପଣଙ୍କର ମାନେ ମେଣ୍ଟେନାନ୍ସ ନାହିଁ, ପିଲାମାନେ ବେଶୀ ଲାଇନ୍ ଖର୍ଚ୍ଚ ହେଉନି, କୌଣସି ଏସି ଦରକାର ପଡ଼ୁନି, ଯୁଆଡ଼େ ଯାଉଛୁ ଆମେ ନେଇକି ଯାଇପାରୁଛେ ଆଉ ବହୁତ ସାରା କାମ ମଧ୍ୟ କରିପାରୁଛେ। କ୍ଲିୟର ବୁଝିଗଲା? ମନେ ରଖନ୍ତୁ କ୍ୱେଶ୍ଚନ୍ ଦେଇଛି, ହ୍ୱାଟ୍ ଇଜ୍ ଦ ମେନ୍ ଡିଫରେନ୍ସ ବିଟୱିନ୍ ମେନ୍ ଫ୍ରେମ୍ ଆଣ୍ଡ ସୁପର କମ୍ପ୍ୟୁଟର। ମୋତେ କୁହନ୍ତୁ ପିଲାମାନେ ଏଇ ଯେଉଁ ଡିଫରେନ୍ସଟା କ'ଣ ଆକ୍ଚୁଆଲି ବିଶଦ ଡିଫରେନ୍ସଟା କ'ଣ ପିଲାମାନେ, ଏଇ ଯେଉଁ ଆମର ସୁପର କମ୍ପ୍ୟୁଟର ଆଉ ରହିଲା ଆମର ଯେଉଁ ଅଛି କ'ଣ ଏଇଟା ପିଲାମାନେ ସୁପର କମ୍ପ୍ୟୁଟର ଆଉ ଯେଉଁ ଆମର ଅଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ତା'ର ଡିଫରେନ୍ସଟା କ'ଣ ଆକ୍ଚୁଆଲି? ସୁପର କମ୍ପ୍ୟୁଟର ଇଜ୍ ମୋଷ୍ଟ ଲାର୍ଜର ଦେନ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର ଆର୍ ମୋଷ୍ଟ ସ୍ମଲର ଦେନ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର ଆର୍ ଫୋକସ୍ ଟୁ ଏକ୍ଜିକ୍ୟୁଟ୍ ଫ୍ୟୁ ପ୍ରୋଗ୍ରାମ ଏଜ୍ ଫାଷ୍ଟ ଏଜ୍ ପସିବୁଲ୍, ହ୍ୱେଲ୍ ମେନ୍ ଫ୍ରେମ୍ ୟୁଜ୍ ଇଟ୍ସ ପାୱାର ଟୁ ଏକ୍ଜିକ୍ୟୁଟ୍ ଏଜ୍ ମେନି ପ୍ରୋଗ୍ରାମ କନ୍କରେଣ୍ଟଲି। ସୁପର କମ୍ପ୍ୟୁଟର ଆର୍ ଫୋକସ୍ ଟୁ ଏକ୍ଜିକ୍ୟୁଟ୍ ଏଜ୍ ମେନି ପ୍ରୋଗ୍ରାମ ଏଜ୍ ପସିବୁଲ୍, ହ୍ୱେଲ୍ ମେନ୍ ଫ୍ରେମ୍ ୟୁଜ୍ ଇଟ୍ ପାୱାର ଟୁ ଏକ୍ଜିକ୍ୟୁଟ୍ ଫ୍ୟୁ ପ୍ରୋଗ୍ରାମ ଏଜ୍ ଫାଷ୍ଟ ପସିବୁଲ୍। ଆମେ କହିବା କ'ଣ ପିଲାମାନେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଏଇଟା, ଦେଖନ୍ତୁ ମୁଁ ଆନ୍ସର୍ ଆପଣଙ୍କୁ କହିଦେଉଛି। ପିଲାମାନେ ସୁପର କମ୍ପ୍ୟୁଟର ଆର୍ ଫୋକସ୍ ଟୁ ଏକ୍ଜିକ୍ୟୁଟ୍ ଫ୍ୟୁ ପ୍ରୋଗ୍ରାମ ଏଜ୍ ଫାଷ୍ଟ ଏଜ୍ ପସିବୁଲ୍। ଦେଖ ପିଲାମାନେ ଆପଣଙ୍କ ଯେଉଁ ସୁପର କମ୍ପ୍ୟୁଟର ଅଛି ସେ କ'ଣ କରିଥାଏ ପିଲାମାନେ, ଯେତେ ଶୀଘ୍ର ହେବ ଆପଣଙ୍କ ପ୍ରୋଗ୍ରାମକୁ ସେ କ'ଣ କରିବ, ଏକ୍ଜିକ୍ୟୁଟ୍ କରିବ, ଯେତେ ଶୀଘ୍ର ହେବ ସେ ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିବ, ଠିକ୍ ଅଛି। କିନ୍ତୁ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ କରିବ ପିଲାମାନେ, ୟୁଜ୍ ଇଟ୍ସ ପାୱାର ଟୁ ଏକ୍ଜିକ୍ୟୁଟ୍ ଏଜ୍ ମେନି ପ୍ରୋଗ୍ରାମ କ'ଣ କରିଲେ, ମାନେ ବହୁତ ସାରା ପ୍ରୋଗ୍ରାମକୁ ସେ ଏକା ସାଙ୍ଗେ ଲୋଡ଼୍ କରିବ। ଏହାର କାମ କ'ଣ ପିଲାମାନେ, ଇଏ ଯେଉଁ ସୁପର କମ୍ପ୍ୟୁଟର କାମ ହେଉଛି ମେନ୍ କଥା, କମ୍ ପ୍ରୋଗ୍ରାମ ନେବ କିନ୍ତୁ ସେ ହଠାତ୍ କାମ କରିବ ପିଲାମାନେ। ମାନେ ଗୋଟେ ଜିନିଷ ମାନେ ଯଦି କହିବା, ଇଏ କମ୍ ଖାଇବା ପଇସା ହଠାତ୍ ଖାଇଦେବ, କିନ୍ତୁ ଇଏ କ'ଣ ସବୁଯାକ ପିଲାମାନେ କ'ଣ କରିବ, ସବୁଯାକ ଖାଇବି କହିବ କିନ୍ତୁ ଆସ୍ତେ ଆସ୍ତେ ଖାଇବ, ଏଇଟା ମାନେ ତା'ର ମାନେ ତା'ର ମାନେ ଗୋଟେ ଆପଣଙ୍କର ମାନେ ସେଇଟା ଡିଫରେନ୍ସ। କିନ୍ତୁ ସୁପର କମ୍ପ୍ୟୁଟର ପିଲାମାନେ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ସୁପର କମ୍ପ୍ୟୁଟର ବହୁତ ଫେଟର ମାନେ ବହୁତ ମାନେ ଅଧିକା ଆପଣଙ୍କ ଫାଷ୍ଟ ଚାଲିଥାଏ। ଆଉ ମେନ୍ କଥା ମନେ ରଖନ୍ତୁ, ବଡ଼ ବଡ଼ କମ୍ପାନୀରେ ଆମେ ସୁପର କମ୍ପ୍ୟୁଟର ୟୁଜ୍ କରୁଛେ, ଆଉ ଏଇ ଯେଉଁ ଛୋଟ ଛୋଟ କମ୍ପାନୀ ହେଲା ଆମର ବ୍ୟାଙ୍କ ହେଲା ପିଲାମାନେ, ବ୍ୟାଙ୍କ ହେଲା କୌଣସି ଆପଣଙ୍କର ଯେଉଁ କଷ୍ଟମର କେୟାର ହେଲା ପିଲାମାନେ, ଓକେ, ଏସବୁ ଜାଗାରେ ୟୁଜ୍ ହେଉଛି ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର, ମେନ୍ ଫ୍ରେମ୍ କମ୍ପ୍ୟୁଟର। ଆଉ ଯେଉଁ କଥା କହୁଛି ସୁପର କମ୍ପ୍ୟୁଟର ପିଲାମାନେ, ସୁପର କମ୍ପ୍ୟୁଟର ୟୁଜ୍ ହେଉଛି ଆମର ବଡ଼ ବଡ଼ କମ୍ପାନୀ ISRO, ଫ୍ଲିପକାର୍ଟ, ଆମାଜନ, ଏସବୁ ଆମାଜନ ପିଲାମାନେ ଏସବୁ ଜାଗାରେ ୟୁଜ୍ ହେଉଛି ଆପଣଙ୍କର ମେନ୍ଲି ଏଇ ଯେଉଁ କ'ଣ ମାନେ ସୁପର କମ୍ପ୍ୟୁଟର ୟୁଜ୍ ହେଉଛି, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, ଆସ୍କି ଆଣ୍ଡ EBCDIC ଆର୍ ଦ ପପୁଲାର କ୍ୟାରେକ୍ଟର କଲିଂ ସିଷ୍ଟମ। ଦେଖ ପିଲାମାନେ କଲିଂ ସିଷ୍ଟମ କ'ଣ ହେଉଛି ବୋଇଲେ ମୁଁ କହିଦେଉଛି ଆପଣଙ୍କୁ, ଯେତେବେଳେ ଆମେ ପିଲାମାନେ ଯେଉଁ ଏ କରୁଛୁ ନା କମ୍ପ୍ୟୁଟର ସହିତ ବୁଝୁନାହିଁ, ସେଟା ଏ ପିଲାମାନେ କମ୍ପ୍ୟୁଟର ଥରେ ନା ବୁଝୁଛି, ସେ ପିଲାମାନେ ଆମର 01 ଫୋନ୍ରେ ବୁଝିବ। କିନ୍ତୁ ଏଇ ଯେଉଁ ସବୁ ଅଛି କୋଡ଼ ମାନେ ଆସ୍କିର ପିଲା ଯେଉଁ ଅଛି ଆଉ ABCD ଯେଉଁ ଅଛି, ମାନେ କ'ଣ କରିବେ ତାକୁ ପିଲା ଚେଞ୍ଜ କରିବେ, ହେଲା, ଆପଣ ABCDରେ କନଭର୍ଟ କରିବେ। ହେଲେ କମ୍ପ୍ୟୁଟର ତ ବୁଝୁନାହିଁ ନା କମ୍ପ୍ୟୁଟର ପିଲାମାନେ, ଆପଣଙ୍କ ଯାହା ବି ମୁଁ ଏ ଲେଖୁଛି ନା କମ୍ପ୍ୟୁଟର ତାକୁ ପିଲାମାନେ ଏ ଲେଖିଲେ କମ୍ପ୍ୟୁଟର ତାକୁ 0 ବୁଝିବ, ପିଲାମାନେ ବି ଲେଖିଲେ 1 ବୁଝିବ, କିମ୍ବା ସି ଲେଖିଲେ ପିଲାମାନେ 0 ବୁଝିବ, ଏମିତି କିଛି ତା'ର ବୁଝୁଛି, ଖାଲି 01 ଫୋନ୍ରେ ସେ ବୁଝିଥାଏ କମ୍ପ୍ୟୁଟର ପିଲା ବାଇନାରୀ ଲାଙ୍ଗୁଏଜ୍ ବୁଝିବ। କିନ୍ତୁ ତାକୁ ପୁଣି ପିଲାମାନେ ସେ ଆମର ଯେଉଁ ତାକୁ ମାନେ କନଭର୍ଟ କରିକି ଆମକୁ ଯେଉଁ ଦେଉଛି ଆମର ଲେଖାଯାଉଛି ତାକୁ ପୁଣି ତ କିଏ କହିବ ନା, ସେଟା ହେଉଛି ଆସ୍କି ଗୋଟେ କୋଡ଼ ଅଛି, ଆଉ ଗୋଟେ ହେଉଛି EBCDIC କୋଡ଼। ମୋତେ କୁହନ୍ତୁ ଏଠି EBCDIC ର ଫୁଲ୍ ଫର୍ମଟା କ'ଣ ଦେଇଛି କ୍ୱେଶ୍ଚନ୍, EBCDIC ର ଫୁଲ୍ ଫର୍ମଟା କ'ଣ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ? ଦେଖ ପିଲା ଆନ୍ସର୍ ହେବ ଆପଣଙ୍କ ଏକ୍ସଟେଣ୍ଟ ବାଇନାରୀ କୋଡ଼େଡ୍ ଡେସିମାଲ୍ ଇଣ୍ଟରଚେଞ୍ଜ କୋଡ଼, ହେଲା, ଏକ୍ସଟେଣ୍ଟ ବାଇନାରୀ କୋଡ଼େଡ୍ ଡେସିମାଲ୍ ଇଣ୍ଟରଚେଞ୍ଜ କୋଡ଼, ଏଇଟା ହେଉଛି ତା'ର ରାଇଟ୍ ଆନ୍ସର୍। ପିଲାମାନେ ଆସ୍କିର ଫୁଲ୍ ଫର୍ମ କ'ଣ, ଆସ୍କିର ଫୁଲ୍ ଫର୍ମ ହେଉଛି ଆମେରିକାନ୍ ଷ୍ଟାଣ୍ଡାର୍ଡ କୋଡ଼ ଫର୍ ଇନଫର୍ମେସନ୍ ଇଣ୍ଟରଚେଞ୍ଜ, ଠିକ୍ ଅଛି। ଆମର କ'ଣ ଏଇଟା ମଧ୍ୟ ବାରମ୍ବାର ଏକ୍ଜାମ୍ ବନେଇଛି ପଚାରି ଯାଇଥାଏ ଆପଣଙ୍କର ଆସ୍କିର ଫୁଲ୍ ଫର୍ମ କ'ଣ, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଆସ୍କି, ଆପଣ କହିବେ ଆମେରିକାନ୍ ଷ୍ଟାଣ୍ଡାର୍ଡ କୋଡ଼ ଫର୍ ଇନଫର୍ମେସନ୍ ଇଣ୍ଟରଚେଞ୍ଜ, ଠିକ୍ ଅଛି, ଓକେ। ପିଲାମାନେ କ୍ୱେଶ୍ଚନ୍ ଦେଇଛି, ଦ ବ୍ରେନ୍ ଅଫ୍ ଦ ଏନି କମ୍ପ୍ୟୁଟର ସିଷ୍ଟମ୍ ALU ମେମୋରି CPU କଣ୍ଟ୍ରୋଲ ୟୁନିଟ୍। ଦେଖ ପିଲାମାନେ ALUର କାମ ତ ଆପଣମାନେ ଜାଣିଥିବେ, ମେମୋରି କାମ ଜାଣିଛନ୍ତି, CPU କାମ ଜାଣିଛନ୍ତି, କଣ୍ଟ୍ରୋଲ ୟୁନିଟ୍ କାମ ଜାଣିଛନ୍ତି। ଆପଣମାନେ ସାର୍ ପଚାରିବେ, ସାର୍ ଏଇ CPUର କାମ କ'ଣ, CPU କାହିଁକି ଆମେ ପିଲାମାନେ କମ୍ପ୍ୟୁଟର ସିଷ୍ଟମ୍ ବ୍ରେନ୍ ବୋଲି କହୁଛୁ? ଦେଖନ୍ତୁ, ଆମେ ଯାହା ବି ଆପଣ ଇମ୍ପୋର୍ଟାଣ୍ଟ କାମ ହେଉ ସବୁ ପିଲାମାନେ ଏଇ CPUରେ ହେଉଛି, ପ୍ରୋସେସିଂ ହେଉଛି, ତାପରେ ଏଇ ALU ମଧ୍ୟ CPUରେ ଅଛି ପିଲାମାନେ, ମେମୋରି ଓ CPUରେ ସବୁଯାକ ମାନେ ମେମୋରି ମାନେ CPU ହେଉଛି ମେନ୍, ସେଥିପାଇଁ ତାକୁ ପିଲା କମ୍ପ୍ୟୁଟର ବ୍ରେନ୍ ବୋଲି କହିପାରିବା, କମ୍ପ୍ୟୁଟର ବ୍ରେନ୍ ତାକୁ କହିପାରିବା, ଠିକ୍ ଅଛି। ଆପଣମାନେ ପଚାରିବେ, ସାର୍ ଆପଣ ମେମୋରିର କାମ କ'ଣ, ମେମୋରି ଡାଟାକୁ ଷ୍ଟୋର୍ କରିବା ପିଲାମାନେ ଯାହା ବି ଆମେ କାମ କରୁଛେ ସବୁ ଡାଟାକୁ ଷ୍ଟୋର୍ କେଉଁଠି ରଖୁଛେ, ଆମେ ମେମୋରି ରଖିବା, ଷ୍ଟୋର୍ ରଖିବା ତ ଆମର ଯଦି ପିଲା ମଣିଷ ଜୀବନରେ ଗୋଟେ ମେମୋରି ଅଛି, ବ୍ରେନ୍ରେ ଗୋଟେ ମେମୋରି, ସେ ତ ଆପଣ ଯାହା ବି ଆମେ ମନେ ରଖୁ ସବୁ ମେମୋରି ରହୁଛି ନା, ନହେଲେ ତ ଆପଣଙ୍କର ମାନେ ସବୁ ଭୁଲିଯିବା କଥା, ଠିକ୍ ଅଛି। ମେମୋରି ପୁଣି ଦୁଇ ପ୍ରକାର ମେମୋରି ଅଛି, ଗୋଟେ ଟେମ୍ପରାରୀ ମେମୋରି ଅଛି, ମାନେ ପ୍ରାଇମେରୀ ମେମୋରି ଯାହାକୁ କହିପାରିବ, ପ୍ରାଇମେରୀ ମେମୋରି ଅଛି ଗୋଟେ, ଆଉ ଗୋଟେ ସେକେଣ୍ଡାରୀ ମେମୋରି ଅଛି। ପ୍ରାଇମେରୀ ମେମୋରି ରାମ୍ ରମ୍ ପିଲା, ରାମ୍ ଆଉ ରମ୍ ହେଉଛି ପ୍ରାଇମେରୀ ମେମୋରି, ଆଉ ସେକେଣ୍ଡାରୀ ମେମୋରି ପିଲାମାନେ କ'ଣ ହେଲା, ସେକେଣ୍ଡାରୀ ମେମୋରି ଆପଣଙ୍କର ହେଉଛି ହାର୍ଡ଼ ଡିସ୍କ ହେଲା, ପେନ୍ ଡ୍ରାଇଭ୍ ହେଲା,
ତା'ପରେ ଆପଣ ଡିଭିଡ଼ି ହେଲା ପିଲାମାନେ ଏସବୁ ହେଉଛି ସେକେଣ୍ଡାରୀ ମେମୋରି। ସାର୍ ପଚାରିବା ପ୍ରାଇମେରୀ କାମ ମାନେ କାମ କ'ଣ ଆଉ ସେକେଣ୍ଡାରୀ କାମ କ'ଣ, ମେମୋରି ତ ସମାନ କିନ୍ତୁ ପ୍ରାଇମେରୀ କାମ ପିଲାମାନେ କ'ଣ ଟେମ୍ପୋରାରୀ ଡାଟା ଷ୍ଟୋର୍ କରିବ, ଟେମ୍ପୋରାରୀ ଡାଟା ଷ୍ଟୋର୍ କରିବ, କିନ୍ତୁ ପିଲାମାନେ ଆମର ଯେଉଁ ସେକେଣ୍ଡାରୀ ମେମୋରି କ'ଣ କରିଥାଏ, ଆପଣ ପରମାନେଣ୍ଟ ଡାଟା ଷ୍ଟୋର୍ କରିବ। ମାନେ ଯଦି ଆମେ ଡାଟା ଖାଲି ପଢ଼ୁଛେ ତାକୁ ପ୍ରାଇମେରୀ ମେମୋରି ପଢ଼ିପାରିବା, ପିଲାମାନେ ଯଦି ତାକୁ ସେଭ୍ କରିବାକୁ ଚାହିଁବା ତାକୁ ପିଲାମାନେ ଆମେ ଏଇ ଯେଉଁ ସେକେଣ୍ଡାରୀ ମେମୋରି ଷ୍ଟୋର୍ କରିବା। ଆପଣମାନେ ପଚାରିବେ ସାର୍ କଣ୍ଟେନର କାମ କ'ଣ, କଣ୍ଟ୍ରୋଲ କାମ ଯାହା ବି ଆମେ କାମ ଦେଉଛେ ପିଲା କମ୍ପ୍ୟୁଟରକୁ ସେ କଣ୍ଟ୍ରୋଲ କରିବ, ମାନେ କଣ୍ଟ୍ରୋଲ ମାନେ କ'ଣ କହିଲେ ମାନେ କେଉଁ କାମ କେତେବେଳେ କମ୍ପ୍ୟୁଟର ମାନେ ପ୍ରୋସେସ୍ କରିବାକୁ ଦିଆଯିବ ସେ କଣ୍ଟ୍ରୋଲ ସବୁ କରିବ, କଣ୍ଟ୍ରୋଲ କରିବ। ତା'ପରେ ଏଲୁର କାମ କ'ଣ, ଆରିଥମେଟିକ ଲଜିକ, ଆରିଥମେଟିକ ଲଜିକ ୟୁନିଟ, ଏହାର କାମ କ'ଣ ପିଲାମାନେ, ଏହାର କାମ ହେଉଛି ମେନ୍ କଥା, ଏହାର କାମ ହେଉଛି ଯାହା ବି ଆମେ କମ୍ପ୍ୟୁଟରକୁ ମାନେ ଆରିଥମେଟିକ କାମ ଦେଉଛୁ, ମାନେ ପ୍ଲସ୍ ହେଲା ମାଇନସ୍ ହେଲା କିମ୍ବା ଗୁଣ ହେଲା ହରଣ ହେଲା କିମ୍ବା ଆପଣଙ୍କର ଶତକଡ଼ା ହେଲା କିମ୍ବା ଯାହା ବି ଆପଣଙ୍କର ଦେଉଛନ୍ତି କାଲକୁଲେସନ କାମ ସବୁ ଏଇ ଏଲୁ କରିବ, ଆରିଥମେଟିକ ଲଜିକ ୟୁନିଟ୍ କରିବ ପିଲାମାନେ ମନେ ରଖନ୍ତୁ। ବୁଝିବା ମୁଁ କ'ଣ କହୁଛି ଆପଣଙ୍କୁ, ଠିକ୍ ଅଛି। ଷ୍ଟୋରେଜ କାପାସିଟି ଅଫ୍ ମ୍ୟାଗ୍ନେଟିକ ଡିସ୍କ ଡିପେଣ୍ଡ ଅନ୍ ଡେସ୍କ, ଦେଖ ପିଲାମାନେ ଆମକୁ ଗୋଟେ ଷ୍ଟୋରେଜ କାପାସିଟି ରହୁଛି ଆପଣ ଗୋଟେ ଡିସ୍କର ମାନେ ଗୋଟେ ମ୍ୟାଗ୍ନେଟିକ ହାର୍ଡ଼ ଡିସ୍କର କାହା ଉପରେ ନିର୍ଭର କରିଥାଏ, ଦେଖ ପିଲାମାନେ ଟ୍ରାକ୍ ପର୍ ଇଞ୍ଚ ସଫ୍ଟୱେୟାର ଏଟା ବି ଦରକାର ପିଲାମାନେ, ଆଉ ବିଟ୍ସ ପର୍ ଇଞ୍ଚ ଟ୍ରାକ୍ ଏଇଟା ବି ଦରକାର ପିଲାମାନେ, ଆଉ ଡିସ୍କ ପ୍ୟାକ୍ ଇନ୍ ଡେସ୍କ ଡିସ୍କ ହେବେ ଏଇଟା ମଧ୍ୟ ଦରକାର, ଆପଣ ଆନ୍ସର୍ ହେବ ଅଲ୍ ଅଫ୍ ଯବ ମାନେ ସବୁ ଯାକ ଦରକାର। ଠିକ୍ ଅଛି ପିଲାମାନେ, ଷ୍ଟୋରେଜ କାପାସିଟି ଅଫ୍ ମ୍ୟାଗ୍ନେଟିକ ଡିସ୍କ ଡିପେଣ୍ଡ ଅନ୍ ଡେସ୍କ, ପିଲା ରାସ୍ତାର କାପାସିଟି, ରାସ୍ତାର ମାନେ ଗୋଟେ କାପାସିଟି କେମିତି ଆମେ ନେବା, ମାନେ ଆପଣଙ୍କ ସାଇଡ଼୍ ରାସ୍ତା ହେଲା ପିଲାମାନେ, ତା'ର ପିଚୁ ରାସ୍ତା ଯଦି ହେଇଥିବା ପିଚୁ ରାସ୍ତାକୁ ଧରିବାକୁ ପଡ଼ିବ ପିଲାମାନେ, ତା'ପରେ ପିଲାଙ୍କ ଏଇଟା ବି ଧରିବାକୁ ପଡ଼ିବ, ଏକ ସବୁ କ'ଣ କହୁଛି ପିଲାମାନେ, ଏଇଟା ଯେମିତି ହେଉଛି ୟୁଜ୍ ହେଉଛି ରାସ୍ତା ଫୁଲ୍ ରାସ୍ତା, ଏଇଟା ଫୁଲ୍ ରାସ୍ତା, ସେମିତି ପିଲାମାନେ ଏଇଟା ବି କାଲକୁଲେସନ୍ କରିବା ପାଇଁ ଆପଣଙ୍କୁ ଟ୍ରାକ୍ ଫର୍ ଇଞ୍ଚ ଅଫ୍ ସର୍ଫେସ୍ ଦେଖିବାକୁ ପଡ଼ିବ, ସ୍ପିଡ୍ସ ପର୍ ଇଞ୍ଚ ଟ୍ରାକ୍ ଦେଖିବାକୁ ପଡ଼ିବ, ଆଉ ଡିସ୍କ ପ୍ୟାକ୍ ଇନ୍ ଡିସ୍କ ସର୍ଫେସ୍ ମଧ୍ୟ ଦେଖିବାକୁ ପଡ଼ିବ ମନେ ରଖନ୍ତୁ। ଏଇଟା ସବୁ ହେଉଛି କ'ଣ, ଷ୍ଟୋରେଜ୍ କାପାସିଟି, ଷ୍ଟୋରେଜ୍ କାପାସିଟି, ଷ୍ଟୋରେଜ୍ କାପାସିଟି, ଷ୍ଟୋରେଜ୍ କାପାସିଟି ମନେ ରଖନ୍ତୁ। ଦ ଟୁ କାଇଣ୍ଡ ଅଫ୍ ମେନ୍ ମେମୋରି, ପିଲାମାନେ ଦୁଇ ପ୍ରକାରର ମେନ୍ ମେମୋରି ମଧ୍ୟ କୁହନ୍ତୁ କ'ଣ କ'ଣ, ସେଇଟା ଗୋଟେ ହେଉଛି ପ୍ରାଇମେରୀ ଆଉ ସେକେଣ୍ଡାରୀ ହେବ, ନା ରାଣ୍ଡମ୍ ସିକ୍ୱେନ୍ସ ହେବ, ନା ରେମ୍ ଆଉ ରାମ୍ ହେବ। ମୁଁ କହିଦିଏ ଆପଣଙ୍କୁ ପିଲାମାନେ ପ୍ରାଇମେରୀର କାମ ମୁଁ ବୁଝେଇଛି ଆପଣଙ୍କୁ, ଆଉ ସେକେଣ୍ଡାରୀ କାମ ମଧ୍ୟ ମୁଁ ବୁଝେଇଛି, ଏଇଟା ବୁଝିବା ଦରକାର ନାହିଁ ଆପଣ, କାହିଁକିନା ଏବେ ରିସେଣ୍ଟଲି ବୁଝେଇଥିଲେ ଗତ ମାନେ ଗତ କୋଶ୍ଚିନ୍ରେ। ଆଉ ରେଣ୍ଡମ୍ ତ ପିଲାମାନେ ଆଉ ସିକ୍ୱେନ୍ସ ହେଲେ ତ ମୁଁ ବୁଝେଇଦେବି ଆପଣଙ୍କୁ, ୱେଟ୍ କରନ୍ତୁ। ଆଉ ରୋମ୍ ମଧ୍ୟ ବୁଝେଇଦେବା, ରାମ୍ ମଧ୍ୟ ବୁଝେଇଦେବା, ଦେଖନ୍ତୁ ରୋମ୍ ମାନେ କ'ଣ କ'ଣ, ପ୍ରଥମେ ଆମେ ରେଣ୍ଡମ୍ ଦେଖିବା, ତା'ପରେ ସିକ୍ୱେନ୍ସ ହେଲେ ଦେଖିବା, ଆଗକୁ ବୁଝିବା ପାଇଁ ଜିନିଷ ଦେଖିବାକୁ ପଡ଼ିବ ଆପଣଙ୍କୁ, ଗୋଟେ ମନେ ରଖନ୍ତୁ, ଗୋଟେ ଗୋଟେ ଆପଣଙ୍କର ଚାର୍ଟ ଦେଖିବାକୁ ପଡ଼ିବ, ଚାର୍ଟ ମାନେ ଆମର ଚନା ଚାର୍ଟ ନୁହଁ ପିଲାମାନେ, ଏଠି ଆପଣଙ୍କ ଗୋଟେ ଅଲଗା ଚାର୍ଟ କହୁଛି ମୁଁ, ଯେଉଁଟାକି ଆପଣଙ୍କ ଡାଇଗ୍ରାମ ଚାର୍ଟ କହୁଛି, କ୍ଲିଅର? ହଁ ବାସ୍ ବହୁତ ବଢ଼ିଆ, ଦେଖ ପିଲାମାନେ ଫାଇଲ୍ ଏଠି ହେଉଛି ଆମର ଗୋଟେ ଏମ୍ଏସ୍ ୱାର୍ଡ଼ ଫାଇଲ୍ ଏଠି ଅଛି, ଓକେ, ଆଉ ଏଠି ମଧ୍ୟ ଗୋଟେ ଏମ୍ଏସ୍ ୱାର୍ଡ଼ ଫାଇଲ୍ ଅଛି, ଏଇଟା ହେଉଛି ଡାଟ, ଏଇଟା ଡାଟ ଆକ୍ସେସ୍, ଡାଟ ଆକ୍ସେସ୍, ଏଇଟା ପିଲା ଆମର ସିକ୍ୱେନ୍ସ ଆକ୍ସେସ୍, ଓକେ। ଦେଖନ୍ତୁ ଆମର ମାନେ ଫାଇଲ୍ ନୁହଁ, ଲୋକ ଲୋକଟେ ପିଲାମାନେ ଜଣେ ଲୋକ ଏଠି ରହୁଛି, ଲୋକଟା ଏଠି ରହୁଛି ପିଲାମାନେ, ଲୋକଟା ଏଠି ରହୁଛି, ଏଠି ମଧ୍ୟ ଗୋଟେ ଲୋକ ରହୁଛି, ଏଇଟା ଗୋଟେ ଗାଁ ହେଲା, ଏଇଟା ଗୋଟେ ଗାଁ ହେଲା, ଠିକ୍ ଅଛି। ଯେତେବେଳେ ପିଲାମାନେ ଲୋକଟେ ଆସିବ କ'ଣ ହେଉଛି, ଘରଟା ୟାର ଅଛି, ଘରଟା ସବୁ ଏମିତି, ଘର ପୁରା ସବୁ ଏମିତି ଅଛି ପିଲାମାନେ, ଘର ସବୁ ଏମିତି ଅଛି ନା, ଘର ସବୁ ଏମିତି ଲାଗି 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 ସବୁ ଅଛି। ଏ ଗୋଟେ ଲୋକ ଯଦି ଆସିବ ଏ ଘରକୁ ଆସିବ କ'ଣ କରିବ, ସେ ପିଲାମାନେ ପ୍ରଥମେ ଏହାକୁ ପଚାରିବ, ତା'ପରେ ଇଏ ମୁଁ ଜାଣିନି କହିବ, ଏହାକୁ ପଚାରିବ, ତା'ପରେ ଏହାକୁ ପଚାରି, ଏହାକୁ ପଚାରି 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 ଲାଷ୍ଟକୁ ଏଠି ଆସିବ, ସେ ପିଲାମାନେ ପଚାରି ପଚାରି ଏଠି ପହଞ୍ଚିବ, ବୁଝିଲା ମୁଁ କ'ଣ କହିଲି। କିନ୍ତୁ ଏଇଟା ହେଉଛି ସିକ୍ୱେନ୍ସ ହେଲେ ପଚାରି ପଚାରି ଯିବ ପିଲାମାନେ, କିନ୍ତୁ ଡାଟା ସେ କ'ଣ କହିଲେ ମୋତେ, ପିଲାମାନେ ସେ ଆଉ କାହାକୁ ପଚାରିବନି ମାନେ କଥା, ଡାଟ ଆସିକି ଏଠି ପହଞ୍ଚିବ, ସେ ପିଲାମାନେ ଏପଟେ ବୁଲିବନି, ଆଉ ଏପଟେ କାହିଁ ସେ ବୁଲିବ, ଡାଟ ଏଠି ପହଞ୍ଚିବ, ତାକୁ ଆମେ କହୁଛୁ ଡାଟ ଏକ୍ସେସ୍। ଯେମିତି ପିଲାମାନେ ଆପଣଙ୍କର ମେମୋରି ଗୋଟେ ସେଇ ସେମ୍ କଥା, ଗୋଟେ ମେମୋରିରେ ବହୁତ ସାରା ଆମର କ'ଣ ଅଛି, ମାନେ ଗୋଟେ ସଙ୍ଗ ଅଛି, ହେଲା, ମାନେ ଗୋଟେ ହିନ୍ଦୀ ସଙ୍ଗ ଆମେ କହୁ ଯାଉଛୁ, ହିନ୍ଦୀ ସଙ୍ଗ ପିଲାମାନେ ଏଇ ଜାଗାରେ ହିନ୍ଦୀ ସଙ୍ଗ ଗୋଟେ ଅଛି, ଆମେ କରିବା କ'ଣ, ଏଇଟା ସିକ୍ୱେନ୍ସରେ କ'ଣ ହେବ ପିଲାମାନେ, ଏ ଖୋଜି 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 ଖୋଜିବ, ତା'ପରେ ପିଲା ଖୋଜିକି ଆସିଲା ପରେ ଏଠି ଯିଏ ଖୋଜିବ, ତା'ପରେ ଏଠି ଯାଇକି ସେ ପିଲାମାନେ ପ୍ଲେ କରିବ, ଏଇଟା ସିକ୍ୱେନ୍ସ ଆକ୍ସେସ୍। ଡାଟା ସେସ୍ କ'ଣ ପିଲାମାନେ, ଡାଟା ସେସ୍ ହେଲା, ଡାଟା ପରେ ଆସିବନି, ଡାଟା ପରେ ଆପଣ ପହଞ୍ଚିକି ଡାଟ ସଙ୍ଗ ପ୍ଲେ କରିଦେଉଛି। ଯଦି ଆମେ ଆପଣଙ୍କର ମାନେ କ'ଣ କରିବା, ଯଦି ପିଲାମାନେ ଆମେ ତାକୁ କହିବା, ଆପଣ ଯେଉଁ ଏକ୍ଜାମ୍ପଲ୍ କହିବା କ'ଣ ହେବ, ଯେଉଁ ଆମର ଟେପ୍ କ୍ୟାସେଟ୍, ଏଇଟା ହେଉଛି ସିକ୍ୱେନ୍ସ ଆକ୍ସେସ୍, କାହିଁକି ନା ସିକ୍ୱେନ୍ସ ଆପଣ ଡାଇରେକ୍ଟ ବଜେଇ ପାରିବାନି, ଗୀତ ବଜେଇ ପାରିବାନି, ଏଥିରେ ଡାଇରେକ୍ଟ ଗୀତ ବଜେଇ ପାରିବାନି, ତାକୁ ଆମେ ହାତରେ କିମ୍ବା ଆପଣଙ୍କର ମାନେ ମାନେ ତାକୁ ମାନେ କ'ଣ କରିବାକୁ ପଡ଼ିବ, ମାନେ ରିଭର୍ସ କିମ୍ବା ଆପଣ ଆଗକୁ ନେବାକୁ ପଡ଼ିବ। ଏଇଟା ହେଉଛି ଆପଣ କ'ଣ, ଏଇଟା ହେଉଛି ଆମ ଟେପ୍ କ୍ୟାସେଟ୍, ମାନେ ଏଇଟା ହେଉଛି ସିକ୍ୱେନ୍ସ ଆକ୍ସେସ୍। ଆଉ ଡାଇରେକ୍ଟ ସେସ୍ କ'ଣ, ଡିଭିଡ଼ି ହେଲା, ପେନ୍ଡ୍ରାଇଭ୍ ହେଲା, ପେନ୍ଡ୍ରାଇଭ୍ ହେଲା, ପେନ୍ଡ୍ରାଇଭ୍ ମଧ୍ୟ ଆପଣ ମାନେ କହି, ପେନ୍ଡ୍ରାଇଭ୍ ମଧ୍ୟ ଆପଣ କରିପାରିବେ, ଏଇଟା ପିଲା ଆପଣଙ୍କର ଡାଇରେକ୍ଟ ଆକ୍ସେସ୍, ଯେଉଁଠି ଆପଣ କ'ଣ କରିପାରୁଛନ୍ତି, ମାନେ ଡାଇରେକ୍ଟ ଆପଣଙ୍କର ଯଦି 100ଟା ଗୀତ ଅଛି ଜାଗାରେ, 100ଟା ଗୀତ ଅଛି ପିଲାମାନେ ଆପଣଙ୍କର 100ଟା ଗୀତ ଅଛି, ତାହେଲେ ଆପଣମାନେ ଚାହିଁଲେ 80-90 ଗୀତ ଏକାସଙ୍ଗେ ବଜେଇ ପାରିବେ, ଠିକ୍ ଅଛି। ଏଇଟା ଗଲା ଆପଣଙ୍କର ରେଣ୍ଡମ୍ ଆଉ ସିକ୍ୱେନ୍ସିଆଲ। ତା'ପରେ ଲାଷ୍ଟ ହେଉଛି ରାମ୍, ରମ୍ କ'ଣ ପରେ ରାମ୍ ଦେଖନ୍ତୁ, ରାମ୍ର କାମ କ'ଣ, ଯାହା ବି ଆମେ କାମ ଦେଉଛୁ ନା ସବୁ ରାମ୍, ରେଣ୍ଡମ୍ ଆକ୍ସେସ୍ ମେମୋରି, ରେଣ୍ଡମ୍ ଆକ୍ସେସ୍ ମେମୋରି, ଏହାକୁ ମଧ୍ୟ ପିଲାମାନେ ପ୍ରାଇମେରୀ ମେମୋରି ମଧ୍ୟ କହିପାରିବା, ମେନ୍ ମେମୋରି ମଧ୍ୟ ଆମେ
କହିପାରିବା କ୍ଲିୟର। ଆଉ ଏହାର କାମ ହେଉଛି କ'ଣ କହ, ଯେତେବେଳେ ଆମେ ଡାଟା କମ୍ପ୍ୟୁଟରକୁ ଦେଉଛୁ ଏଇ ପିଲାମାନେ ରାମ ହିଁ ସବୁ ଷ୍ଟୋର ରଖିଥାଏ। ଯଦି ଆପଣଙ୍କର ରାମ ଅଧିକ ମାନେ ଭ୍ୟାକେନ୍ସି ରହିବ ମାନେ ଅଧିକ କାପାସିଟି ରହିବ ତାହେଲେ ଅଧିକ ସ୍ପିଡ୍ ଆପଣ କମ୍ପ୍ୟୁଟର ଚାଲିବ। ଯେମିତି 2 GB ରାମ ଯେମିତି କମ୍ପ୍ୟୁଟର ଚାଲିବ ପିଲାମାନେ 2 GB ରାମର ପଡ଼ିଗଲା, ହଁ 2 GB ରାମର କମ୍ପ୍ୟୁଟର ଦେଖ ଯେତେ ଚାଲିବ ପିଲାମାନେ 4 GB ରାମର ମାନେ 16 GB ରାମର ଅଧିକ ସ୍ପିଡ୍ ଚାଲିବ ହିଁ ଚାଲିବ। କାହିଁକିନା ଏଠି ପିଲାମାନେ ଯାହା ବି ଆମେ କମ୍ ସବୁ କାମଟା ବହୁତ ମାନେ ପୁରା ମାନେ କ'ଣ ରହିବ ମାନେ ଫ୍ରି ରହିବେନି, କିନ୍ତୁ ଏଇ ଜାଗାରେ ପିଲାମାନେ ଫ୍ରି ହେଇକି ରହିବେ। ଠିକ୍ ଅଛି, ଏଇଟା ହେଲା ରାମର କାମ। ଆଉ ରମ୍ର କାମ କ'ଣ ପିଲା, ରମ୍ର ଆମର ଯେଉଁ କମ୍ପ୍ୟୁଟର ଚାଲିବ କେମିତି, କମ୍ପ୍ୟୁଟର ରନିଂ କରିବ କେମିତି, ଯଦି ପିଲାମାନେ ଆମେ MS Word ଓପନ କଲେ କ'ଣ ହେବ, ସବୁ ପିଲାମାନେ ଏଇ ରମ୍ରେ ଲେଖା ଯାଇଥାଏ ହେଲା। ରମ୍ ମାନେ ରିଡ୍ ଅନ୍ଲି ମେମୋରି, ରିଡ୍ ଅନ୍ଲି ମେମୋରି, ୟାକୁ ପିଲା ଖାଲି ଆମେ ପଢ଼ିପାରିବା ନା କି ଆମେ ଚେଞ୍ଜ କରିପାରିବା ନା କି ଇରେଜ୍ କରିପାରିବା ନା କି ଏଡ଼ିଟ୍ କରିପାରିବା ନା କି କିଛି କରିପାରିବା। ଯଦି ପିଲାମାନେ କୌଣସି ଖରାପ ହେଇଯାଏ ନା ଆପଣମାନେ ନୂଆ ଲଗାଇବାକୁ ପଡ଼ିବ। ମନେ ରଖନ୍ତୁ ଆଉ ସବୁ ରମ୍ ସମାନ ନଥାଏ, ମେନ୍ଲି ଆପଣଙ୍କର ମାନେ ଯଦି ଗୋଟେ ଡେଲ୍ର କମ୍ପ୍ୟୁଟର ଖରାପ ହେଇଯାଉ ଡେଲ୍ର ରମ୍ ଲଗାଇବାକୁ ପଡ଼ିବ, ନହେଲେ ଆପଣଙ୍କୁ ଯଦି HP ଲଗାଇଲେ ଖରାପ ବି ହେଇଯାଇପାରେ। କାହିଁକି କହିଲେ ଦେଖିଲେ ମାନେ ଇନଫର୍ମେସନଟା ମାନେ ଯେଉଁ ସମୟରେ କମ୍ପ୍ୟୁଟର ତିଆରି ହେଇଥାଏ ନା ସେଇ ସମୟରେ ହିଁ ୟାକୁ ଡିଜାଇନ୍ କରାଯାଇଥାଏ, ମାନେ ୟାକୁ ଆମେ ଚେଞ୍ଜ କରିପାରିବାନି। ମାନେ କଥା ଆମେ ଚାହିଁଲେ ମଧ୍ୟ ୟାକୁ କିଛି ଛେଡ଼ଖାଡ଼ କରିକି ଚେଞ୍ଜ କରିପାରିବା ନାହିଁ, ଯଦି ଛେଡ଼ଖାଡ଼ କଲେ ଆପଣଙ୍କ କମ୍ପ୍ୟୁଟର ମାନେ ଅଫ୍ ହେଇଯିବ କି ଚାଲିବ ନାହିଁ। ମନେ ରଖନ୍ତୁ ଷ୍ଟୋରେଜ୍ ଏରିଆ ୟୁଜ୍ ଟୁ ଷ୍ଟୋର୍ ଡାଟା ଟୁ ଏ କମ୍ପ୍ୟୁଟର ଷ୍ଟେଟ୍ ଫର୍ ଦ ଡିଫରେନ୍ସ ଇନ୍ ସ୍ପିଡ୍ ଆଟ୍ ହ୍ୱିଚ୍ ଡିଫରେଣ୍ଟ ୟୁନିଟ୍ କ୍ୟାନ୍ ହ୍ୟାଣ୍ଡେଲ୍ ଡାଟା ଇଜ୍ ମେମୋରି ବଫର୍ ଏକ୍ୟୁମୁଲେଟର୍ ଆଉ ଆଡ୍ରେସ୍ ଦେଇଛି। ଏଇଟା ତ ଗୋଟେ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଦେଇଛି। ଏ ଷ୍ଟୋରେଜ୍ ଏରିଆ ୟୁଜ୍ ଟୁ ଷ୍ଟୋର୍ ଡାଟା ଟୁ ଏ କମ୍ପ୍ୟୁଟର ଷ୍ଟେଟ୍ ଫର୍ ଦ ଡିଫରେନ୍ସ ଇନ୍ ସ୍ପିଡ୍ ଆଟ୍ ହ୍ୱିଚ୍ ଦ ଡିଫରେଣ୍ଟ ୟୁନିଟ୍ କ୍ୟାନ୍ ହ୍ୟାଣ୍ଡେଲ୍ ଡାଟା ଇଜ୍ ବଫର୍, ତାକୁ ବଫର୍ କହୁଛି ବୋଲେ ବଫର୍ କହୁଛି ତାକୁ ବଫର୍ ତାକୁ ବଫର୍ କହିବା ବଫର୍ କହିବା ତାକୁ ବଫର୍ କହିବା ବଫର୍ କହିଥାଉ ଆମେ। କମ୍ପ୍ୟୁଟର ଇଜ୍ ଫ୍ରି ଫ୍ରମ୍ ଟାୟାର୍ସମ୍ ଆଣ୍ଡ ବୋର୍ଡରୁମ୍ ୱି କଲ୍ ଇଟ୍ ଡେସ୍କ। ଯଦି ବୋଲେ କମ୍ପ୍ୟୁଟର ଦେଖନ୍ତୁ ପିଲାମାନେ ବିଷୟ କ'ଣ ଦେଖ କମ୍ପ୍ୟୁଟର କେତେଟା ଟାୟାର୍ଡ଼ ହେବ ନାହିଁ, ବୋଲେ ଯେତେ ବି କାମ କରୁ ଦିନ ରାତି କାମ କରୁ ଦେଖନ୍ତୁ ଆମେ ଦିନ ଯଦି 24 ଘଣ୍ଟା କାମ କରୁଛେ କ'ଣ ହେଉଛି ଟାୟାର୍ଡ଼ ହେଇଗଲି ମୁଁ ଶୋଇପଡ଼ିବା ଟିକେ କହୁଛି, କିନ୍ତୁ କମ୍ପ୍ୟୁଟର ପିଲାମାନେ ସେମାନେ କହିବ କି କେବେ କମ୍ପ୍ୟୁଟର ଆପଣ କହିବ ନାହିଁ। ଆପଣ ଯେତେ 10 ଦିନ କାମ କରନ୍ତୁ 50 ଦିନ କାମ କରନ୍ତୁ 100 ଦିନ କାମ କଲେ ବି ସେ କିଛି ଆମେ କହିବନି କି ମୁଁ ଟାୟାର୍ଡ଼ ହେଇଗଲି, ସେ କେବେ ବି କହିବନି। ତାକୁ ଆମେ ସେ ଫିଚର୍କୁ ଆମେ କହୁଛୁ କ'ଣ, ସେ ଫିଚର୍କୁ ଆମେ କହୁଛୁ କ'ଣ ପିଲାମାନେ କହିଲେ ମୋତେ, ସେ ଫିଚର୍କୁ ଆମେ ଏକୁରେସି କହିବା ନା ରିଲେବିଲିଟି କହିବା ନା ଡିଲିଜେନ୍ସ କହିବା ନା ଭର୍ସାଟିଲିଟି କହିବା, ତାକୁ ପିଲାମାନେ ଡିଲିଜେନ୍ସ ବୋଲି କହିଥାଉ ଡିଲିଜେନ୍ସ। ଠିକ୍ ଅଛି, ଡିଲିଜେନ୍ସ ଏଇଟା ହେଉଛି ଆପଣ କମ୍ପ୍ୟୁଟର କେବେ ବୋରିଂ ହେବ ନାହିଁ କିମ୍ବା ଟାୟାର୍ଡ଼ ହେବ ନାହିଁ। ମୋର କ'ଣ ଏଇଟା ହେଉଛି ଆମ ଡିଲିଜେନ୍ସ। ଏକୁରେସି ମାନେ କ'ଣ ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ଆମେ 10 ଦିନ କାମ କରୁ 50 ଦିନ କାମ କରୁ କି ବର୍ଷେ ଲଗାତାର ବି କାମ କରୁ, କମ୍ପ୍ୟୁଟର କେବେ ବି ଆପଣଙ୍କ ଭୁଲ ଉତ୍ତର ଦେଇନଥାଏ। ମାନେ କଥା କମ୍ପ୍ୟୁଟର ଯେପର୍ଯ୍ୟନ୍ତ ଖରାପ ନ ହୋଇଛି ମାନେ ସେ ଆପଣଙ୍କ ସବୁବେଳେ ଯେତେ ବି ଆପଣ 100 ଥର ପଚାରିଲେ ଆମେ କ'ଣ କହୁଛୁ, ମାନେ ଆପଣ ଯଦି ପଚାରିବି 5 + 5 + 4 କେତେ 9, 5 + 4 କେତେ 9, 8 + 10 କେତେ 18, 40 + 50 କେତେ 90 ମୁଁ କହୁଛି ବାରମ୍ବାର, କିନ୍ତୁ ମୁଁ ଦେଖନ୍ତୁ 10 ଥର 15 ଥର କଲା ପରେ ମୋତେ ବିରକ୍ତି ଲାଗିବ, ଯଦି 15-20 ଥର ବି କହିଦେଉଛି ମୋତେ ବିରକ୍ତି ଲାଗିବ। ଆଉ ମୁଁ ଆଉ ତାହେଲେ ପରେ ମାନେ ପଛେ ପଛେ ଆପଣ ଯଦି କି ଟିକେ ମାନେ ଜଣେ ପଚାରିଦେବା 67 + 37 କେତେ, ମୁଁ ମାନେ ଏଠି ଭୁଲ ଉତ୍ତର ଦେଇଦେବି। ଠିକ୍ ଅଛି, ଏଇଟା ଭୁଲ ଉତ୍ତର ହେଇଯିବ, ମାନେ କାହିଁକିନା ବାରମ୍ବାର ଆପଣ ମୁଣ୍ଡ କ୍ରାକ୍ ହେଇଯାଇଥାଏ। କିନ୍ତୁ କମ୍ପ୍ୟୁଟର ଆପଣମାନେ 100, 500, 1000, 1,000,000 ଯେତେ ବି କାଲକୁଲେସନ୍ କରନ୍ତୁ କେବେ ପିଲାମାନେ କମ୍ପ୍ୟୁଟର ତା'ର ଭୁଲ ଉତ୍ତର ଦେବ ନାହିଁ, ୟାକୁ ଆମେ ଏକୁରେସି ବୋଲି କହୁଛୁ। ସବୁବେଳେ ମନେ ରଖନ୍ତୁ କମ୍ପ୍ୟୁଟର ପିଲାମାନେ 100% ଏକୁରେସି ମେଣ୍ଟେନ୍ କରିଥାଏ। ରିଲେବିଲିଟି କ'ଣ, ଏଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫିଚର, କାହିଁକିନା କମ୍ପ୍ୟୁଟର କେବେ ବି ପ୍ରାୟତଃ ଖରାପ ହୋଇନଥାଏ। ମାନେ କଥା ତାଙ୍କ ପିଲାମାନେ ଆମର ଜ୍ୱର ହେଉନାହିଁ, ପିଲାମାନେ ଯେତେ ବି କାମ କରୁଛନ୍ତି ଖରାପ ହେବନି। ମାନେ କଥା ତାକୁ ମାନେ ଏତେ ମେଣ୍ଟେନାନ୍ସ କରୁଛନ୍ତି, ତାକୁ ଆମେ କହୁଛେ ରିଲେବିଲିଟି, ମାନେ ବହୁତ ଆପଣଙ୍କର ରିଲେବିଲିଟି କହିପାରିବା। ରିଲେବିଲିଟି ମାନେ ଖର୍ଚ୍ଚ ବହୁତ କମ୍, ମେଣ୍ଟେନାନ୍ସ ବହୁତ କମ୍, ଆଉ ବାରମ୍ବାର ଖରାପ ହେବାରୁ ସେ ହୁଏ ନାହିଁ। ମାନେ କଥା ଆଉ ଭର୍ସାଟିଲିଟି ମାନେ କ'ଣ, ଭର୍ସାଟିଲିଟି ମାନେ ହେଉଛି ମେନ୍ କଥା, କମ୍ପ୍ୟୁଟରରେ ବହୁତ ସାରା କାମ ଏକା ସାଙ୍ଗେ କରିପାରୁଛି। ଦେଖ ପିଲାମାନେ କ'ଣ ଗୋଟେ କମ୍ପ୍ୟୁଟର ରହିଲା, ଆମେ କମ୍ପ୍ୟୁଟର ଦେଖନ୍ତୁ VLC ମିଡ଼ିଆ ଆମେ ଓପନ୍ କରିଛେ, ତାପରେ ଆପଣଙ୍କର ମାନେ ଆମେ MS Word ଓପନ୍ କରିଛେ, ତାପରେ ପିଲାମାନେ ଆମେ ଚାହିଁଲେ ଫଟୋସପ୍ ଓପନ୍ କରିପାରିବା, ଚାହିଁଲେ ଗୋଟେ ଗେମ୍ 3 ଗେମ୍ ଖେଳିପାରିବା। ଦେଖ 4 କାମ ଏକା ସାଙ୍ଗରେ କରୁଛି ନା ପିଲାମାନେ, ଏହାକୁ ମୁଁ କହୁଛି ଭର୍ସାଟିଲିଟି। ମୁଁ ରଖନ୍ତୁ ଓକେ, ଭର୍ସାଟିଲିଟି, ଡିଲିଜେନ୍ସ, ରିଲେବିଲିଟି, ଏକୁରାସି, ଓକେ ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମାନେ IC ଆର୍ ରିଲେଟେଡ୍ ଟୁ ହ୍ୱିଚ୍ ଜେନେରେସନ୍ କମ୍ପ୍ୟୁଟର, ମୁଁ ବୁଝେଇଥିଲି ଆପଣଙ୍କୁ ପ୍ରଥମ ମାନେ ବୁଝେଇଥିଲି ଆପଣଙ୍କୁ ପିଲାମାନେ କ'ଣ ମୋତେ କହିଥିଲେ, ମୁଁ କହିଥିଲି କହିନଥିଲି ଆପଣଙ୍କୁ କହିଥିଲି ଏଇଟା ମୋତେ କୁହନ୍ତୁ। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ IC ଆର୍ ରିଲେଟେଡ୍ ଟୁ ହ୍ୱିଚ୍ ଜେନେରେସନ୍ କମ୍ପ୍ୟୁଟର, ପିଲାମାନେ ଏଇଟା ହେଉଛି ଆପଣ ମେନ୍ଲି କ'ଣ ହେବ, ଏଇଟା ପିଲାମାନେ ସାର୍ ହେବ ଆପଣଙ୍କର IC ମାନେ ଥାର୍ଡ଼ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଥାର୍ଡ଼, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଥାର୍ଡ଼ ହେଉଛି ଥାର୍ଡ଼ ଜିନିଷ କମ୍ପ୍ୟୁଟର। କ୍ୱେଶ୍ଚନ୍ ଦେଇଛି ସିଲିଡ୍ରମ୍ ଇଚ୍ ଡେସ୍କ, ପିଲାମାନେ ସେମିକଣ୍ଡକ୍ଟର ମାନେ ଯେଉଁ ସିଲିଡ୍ରମ୍ ଗୋଟେ କ'ଣ, ମୁଁ ଏଇଟା ସିଲିଡ୍ରମ୍ ଗୋଟେ ସେମିକଣ୍ଡକ୍ଟର ମେମୋରି, ମେମୋରି ରେଜିଷ୍ଟର, ମ୍ୟାଗ୍ନେଟିକ୍ ମେମୋରି ନା ନନ୍ ଅଫ୍ ଜବାବ, ମୋତେ କହିଲେ ପିଲାମାନେ ଏଇ ଯେଉଁ ସିଲିଡ୍ରମ୍ ଗୋଟେ କ'ଣ ହେଇଛି ପିଲାମାନେ, ଏଇଟା ହେଉଛି ମନେ ରଖନ୍ତୁ ଆପଣ ସିଲିଡ୍ରମ୍ ପିଲାମାନେ ଏଇଟା କମ୍ପାର୍ଟ ଡିସ୍ ରିଲେଟିଭ୍ ମେମୋରି ନା, ପିଲାମାନେ ସେମିକଣ୍ଡକ୍ଟର ମେମୋରି କହିପାରିବା ନାହିଁ,
କିମ୍ବା ମେମୋରି ରେଜିଷ୍ଟର କହିପାରିବା କିମ୍ବା ମାଟିକ୍ ମେମୋରି ମଧ୍ୟ କହିପାରିବା ନାହିଁ। ହାଇବ୍ରିଡ଼ କମ୍ପ୍ୟୁଟର ପିଲାମାନେ ଯେଉଁଠି ଆପଣ କ'ଣ ହେବ ଡିଜିଟାଲ ଆନଲଗ୍ ମିଶିଥିବ ତାକୁ ଆମେ କହୁଛୁ ପିଲାମାନେ ହାଇବ୍ରିଡ଼ କମ୍ପ୍ୟୁଟର। ଡିଜିଟାଲ ଆନଲଗ୍ ମାନେ ଡିଜିଟାଲ କମ୍ପ୍ୟୁଟର କ'ଣ ପିଲାମାନେ ଆଉ ଆନଲଗ୍ କମ୍ପ୍ୟୁଟର କ'ଣ ଦେଖନ୍ତୁ, ଯେଉଁଠି ଆପଣ ନମ୍ବର ବାହାରୁଛି ମାନେ ନମ୍ବର ନ ବାହାରିକି ଦେଖ ପିଲାମାନେ ଆପଣଙ୍କର ମାନେ ଘଣ୍ଟା ଘଣ୍ଟା ଯେଉଁ ଘଣ୍ଟା ଆମେ ୟୁଜ୍ କରୁଛେ କ'ଣ ପିଲାମାନେ ଆପଣ ଦେଖନ୍ତୁ ବାର ତାପରେ ତିନି ଛଅ ନଅ ମାନେ ଏମିତି କହି ପିଲାମାନେ ଆମେ କେତେ ବାଜିଛି ମୁଁ କହିବି ବାର ପାଞ୍ଚଟା ମାନେ ବାର ପନ୍ଦର ହେଇଛି ମାନେ ଏଇଟା ଘଣ୍ଟା ଘଣ୍ଟା ହେଲା ଏଇଟା ମିନିଟ୍ ଘଣ୍ଟା ପିଲାମାନେ ବାର ପନ୍ଦର ହେଇଛି ହେଲା ଆମେ ବାର ପନ୍ଦର ହେଇଗଲା। ଏଇଟା ପିଲା ଆପଣ କ'ଣ ଏଇଟା ହେଉଛି ଆପଣଙ୍କର ଆନଲଗ୍ କମ୍ପ୍ୟୁଟର। ଡିଜିଟାଲ କ'ଣ ପିଲାମାନେ ଆପଣଙ୍କୁ ମାନେ ଏମିତି ନ ଦେଖେଇକି ଲେଖେଇବେ ବାର ପନ୍ଦର ଲେଖିବେ ବାର ପନ୍ଦର ଲେଖିବେ ବାର ପନ୍ଦର ଏମିତି ଲେଖିବ ପୁରା ମାନେ ଏଇଟା ହେଉଛି ଡିଜିଟାଲ କମ୍ପ୍ୟୁଟର। ଦେଖନ୍ତୁ ଗାଡ଼ିର ସ୍ପିଡ଼ ମିଟର ପିଲାମାନେ ଦେଖନ୍ତୁ ଗାଡ଼ିର ସ୍ପିଡ଼ ମିଟର ଯେଉଁ ଥାଏ ଆପଣଙ୍କର ମାନେ କୋଡ଼ିଏ ଚାଳିଶ ଷାଠିଏ ଅଶୀ ଶହେ ଶହେ କୋଡ଼ିଏ ଶହେ ଷାଠିଏ ଶହେ ଚାଳିଶ ଶହେ ଷାଠିଏ ଏମିତି ଥାଏ ପିଲାମାନେ। ଏହାକୁ ଦେଖନ୍ତୁ ଗାଡ଼ି କେତେ ଯାଉଛି ନା ଗାଡ଼ି ଆମର ଷାଠିଏ ଯାଉଛି ପିଲା ଘଣ୍ଟା କ'ଣ ମାନେ ଆମର ଯେଉଁ ମାନେ ଆପଣଙ୍କ ଯେଉଁ କିଲୋମିଟର କ'ଣ ଏଠି ରହିବ ଏଇଟା ହେଉଛି ଆମ ଆନଲଗ୍ କମ୍ପ୍ୟୁଟର। ଡିଜିଟାଲ ମାନେ ଡିଜିଟାଲ ମାନେ କ'ଣ ସାର୍ ଡିଜିଟାଲ ମାନେ ହେଉଛି ଦେଖ ପିଲା ଆପଣଙ୍କ ଯେଉଁ ଗାଡ଼ି ଏବେ ଆସୁଛି ସବୁ ଲେଖାଯାଉଛି ମାନେ ଚାଳିଶ ସ୍ପିଡ଼ ଯାଉଛି ଚାଳିଶ ସ୍ପିଡ଼ ଯାଉଛି ନା ତେଳିଶ ସ୍ପିଡ଼ ଲେଖିଛି ପରେ ଆପଣଙ୍କର ମାନେ ସ୍କ୍ରିନ୍ ଉପରେ ଲେଖିଦେବ ପୁରା ତାକୁ ଆମେ କହୁଛୁ କ'ଣ ତାକୁ ଆମେ କହୁଛୁ ଡିଜିଟାଲ କମ୍ପ୍ୟୁଟର। ଆଉ ବହୁତ କମ୍ପ୍ୟୁଟର ମିଶିଗଲା ପିଲା ପିଲାମାନେ ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ଆନଲଗ୍ କମ୍ପ୍ୟୁଟର ମିଶିଗଲା ପରେ ତାକୁ ଆମେ କହୁଛୁ ହାଇବ୍ରିଡ଼ କମ୍ପ୍ୟୁଟର ମାନେ ତାକୁ ଆମେ କହିବା ପିଲାମାନେ ହାଇବ୍ରିଡ଼ କମ୍ପ୍ୟୁଟର। ଦେଖନ୍ତୁ କମ୍ପ୍ୟୁଟର ବହୁତ ପ୍ରକାର ଅଛି, କମ୍ପ୍ୟୁଟର ସାତ ପ୍ରକାର ପିଲାମାନେ କମ୍ପ୍ୟୁଟର ଏକ୍ଚୁଆଲି ଦେଖନ୍ତୁ କ'ଣ କ'ଣ ମୁଁ କହିଦେଉଛି ଆପଣଙ୍କୁ କେତେ ପ୍ରକାର କମ୍ପ୍ୟୁଟର ଅଛି। ଗୋଟେ ହେଉଛି ଆମର ମାନେ କ'ଣ ଏଇଟା ହେଉଛି ଗୋଟେ ଆନଲଗ୍ କମ୍ପ୍ୟୁଟର, ସେକେଣ୍ଡ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଥାର୍ଡ଼ ହେଉଛି ହାଇବ୍ରିଡ଼ କମ୍ପ୍ୟୁଟର ଟାଇପ୍ ଅଫ୍ କମ୍ପ୍ୟୁଟର ହାଇବ୍ରିଡ଼ କମ୍ପ୍ୟୁଟର ହାଇବ୍ରିଡ଼ କମ୍ପ୍ୟୁଟର। ତାପରେ ସେକେଣ୍ଡ ଏଇଟା ଗୋଟେ ହେଉଛି ସରି ତାପରେ ଦେଖ ପିଲାମାନେ ନେକ୍ସଟ ହେଉଛି ଆମର କ'ଣ ମିନି କମ୍ପ୍ୟୁଟର, ଆଉ ଦୁଇ ନମ୍ବର ହେଉଛି ମାଇକ୍ରୋ କମ୍ପ୍ୟୁଟର, ତିନି ନମ୍ବର ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଆଉ ଫୋର୍ ନମ୍ବର ହେଉଛି ସୁପର କମ୍ପ୍ୟୁଟର। ଏକ ଇଣ୍ଟୁ ସାଇଜ୍ ପିଲାମାନେ ଏଇଟା ଏକ ଇଣ୍ଟୁ ୱାର୍କ ଏଇଟା ଠିକ୍ ଅଛି ମୁଁ ରଖନ୍ତୁ ଦୁଇ ପ୍ରକାର ମାନେ ଆପଣଙ୍କର ଏକ ଇଣ୍ଟ ଟାଇପ୍ ମାନେ ଆପଣଙ୍କ ଟାଇପ୍ ପିଲାମାନେ ତିନି ପ୍ରକାର ଅଛି ଆଉ ସାଇଜ୍ ଅନୁଯାୟୀ ଚାରି ପ୍ରକାର ଅଛି। ସାଇଜ୍ ମାନେ କ'ଣ ମିନି ମାଇକ୍ରୋ ମେନ୍ ଫ୍ରେମ୍ ସୁପର ଆଉ ଗୋଟେ ହେଉଛି ଆନାଲଗ୍ ଡିଜିଟାଲ ଆଉ ଆପଣଙ୍କର ହାଇବ୍ରିଡ଼ ମୁଁ ରଖନ୍ତୁ। ହୁଇଚ୍ ଟାଇପ୍ ଅଫ୍ କମ୍ପ୍ୟୁଟର ୟୁଜ୍ ଦ ଏଇଟ୍ ବିଟ୍ କୋଡ଼୍ କଲ୍ଡ ଇ ବି ସି ଡି ଆଇ ସି ମାନେ କେଉଁ ଟାଇପ୍ର କମ୍ପ୍ୟୁଟର ପିଲାମାନେ ଯିଏକି କ'ଣ କରୁଛି ଇ ବି ସି ଡି ଆଇ ସି କୋଡ଼୍କୁ କ'ଣ କରୁଛି ପିଲାମାନେ ଇଏ ଆମର ୟୁଜ୍ କରିଥାଏ ଏଇଟ୍ ବିଟ୍ କୋଡ଼୍ ଇ ବି ସି ଡି ଆଇ ସି ମୋତେ କହିଲେ ପିଲାମାନେ ସାର୍ କ'ଣ ହେବ ମେନ୍ ମାଇକ୍ରୋ କମ୍ପ୍ୟୁଟର ମିନି କମ୍ପ୍ୟୁଟର ମେନ୍ ଫ୍ରେମ୍ କମ୍ପ୍ୟୁଟର ସୁପର କମ୍ପ୍ୟୁଟର ଏଇଟା ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ମେନ୍ ଫ୍ରେମ୍ କମ୍ପ୍ୟୁଟର ପିଲାମାନେ କ'ଣ କରୁଛି ଏଇଟ୍ ବିଟ୍ କୋଡ଼୍ ଆମର ଯେଉଁ ଏକ କ'ଣ କରିଥାଏ ପିଲାମାନେ ୟୁଜ୍ କରିଥାଏ। ଦ ଆଲ୍ୟୁ ଦ ଏଲ୍ୟୁ ଅଫ୍ ଏ କମ୍ପ୍ୟୁଟର ରେସ୍ପଣ୍ଡ ଟୁ ଦ କମାଣ୍ଡ କମିଂ ଫ୍ରମ୍ ଡେସ୍ ଦେଖନ୍ତୁ ପିଲା ଏଲ୍ୟୁ କହିବେ ନା ଆଲୁ କହିବେନି, ଦେଖନ୍ତୁ ଏଲ୍ୟୁକୁ ଆଲୁ କହିବେନି, ଆଲୁ କହିଲେ ଭୁଲ ହେବ ଏ ଏଲ୍ ୟୁ କହିବେ ହେଲା ଏଲ୍ୟୁ କହିବେ ଆଲୁ କହିଲେ ମାନେ ଦ ଆଲୁ ଅଫ୍ ଏ କମ୍ପ୍ୟୁଟର କହିବେନି। ପ୍ରାଇମେରୀ ମେମୋରୀ କଣ୍ଟ୍ରୋଲ ସେକ୍ସନ୍ ଏକ୍ସଟର୍ନାଲ୍ ମେମୋରୀ ଆଉ କ୍ୟାଚ୍ ମେମୋରୀ ଯେଉଁ ଏଲ୍ୟୁ ଯେଉଁ ପିଲାମାନେ କାମଟା କରୁଛି ହେଲା ଯେଉଁ ଏଲୁ କାମ କରୁଛି କେଉଁ ଜାଗାରୁ ମେମୋରି ପିଲାମାନେ ତାକୁ ମାନେ କେଉଁ ଜାଗାରୁ ପିଲାମାନେ କମ୍ପ୍ୟୁଟର ମାନେ ଯେଉଁ ତା'ର କମାଣ୍ଡକୁ ରେସ୍ପଣ୍ଡ କରୁଛି କେଉଁ ଜାଗାରୁ ଇଏ ପ୍ରାଇମେରୀ ମେମୋରିରୁ କଣ୍ଟ୍ରୋଲ ସେକ୍ସନ୍ରୁ ଏକ୍ସଟର୍ନାଲ୍ ମେମୋରିରୁ ଆଉ କ୍ୟାଚ୍ ମେମୋରିରୁ ମୋତେ କହିଲେ ସାର୍ କ'ଣ ହେବ ଜାଗାରେ ପିଲାମାନେ ସବୁ ଆପଣ କଣ୍ଟ୍ରୋଲ ସେକ୍ସନ୍ ପିଲାମାନେ କଣ୍ଟ୍ରୋଲ ସେକ୍ସନ୍ ଇଏ କାମ ସବୁ ଆମର ଯାହା ବି କମାଣ୍ଡ ରେସ୍ପଣ୍ଡ କରିବ ଆଉ ଏଲୁ କାମ କରିବ ହେଲା ଏଲୁ କାମ କରିବ ଏଇଟା ମୁଁ ରଖନ୍ତୁ। କୋଶ୍ଚିନ୍ ଦେଇଛି କ'ଣ କୋଶ୍ଚିନ୍ ଦେଇଛି ଚିପ୍ କମ୍ପୋନେଣ୍ଟ ଅଫ୍ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ପିଲାମାନେ ମୁଁ କହିଥିଲି ଆପଣଙ୍କୁ ମାନେ ଯେଉଁ ପ୍ରଥମେ କମ୍ପ୍ୟୁଟର କ'ଣ ୟୁଜ୍ ପ୍ରଥମ ଜିନିଷରେ କ'ଣ ୟୁଜ୍ ହେଉଥିଲା ଆପଣଙ୍କର ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ କିମ୍ବା ଭ୍ୟାଲ୍ଭ ୟୁଜ୍ ହେଉଥିଲା ଆଉ ଏଇଟା ସେକେଣ୍ଡ ଜେନେରେସନ୍ ଟ୍ରାନ୍ଜିଷ୍ଟର୍ ୟୁଜ୍ ହେଉଥିଲା। ଥାର୍ଡ଼ ହେଉଛି ଆଇସି ବ୍ରାଣ୍ଡ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆଉ ଆପଣଙ୍କ ଫୋର୍ଥ ହେଉଛି କ'ଣ ଫୋର୍ଥ ହେଉଛି ଆପଣଙ୍କର ମାଇକ୍ରୋପ୍ରୋସେସର୍ ବୁଝିହେଉଛି ମୁଁ କ'ଣ କହୁଛି ବହୁତ ବଢ଼ିଆ ଟୁ ରିପ୍ରଡ୍ୟୁସ୍ ହାଇ କ୍ୱାଲିଟି ଗ୍ରାଫିକ୍ସ ହାର୍ଡ଼ କପି ଇନ୍ କଲର୍ ୟୁ ୱୁଡ଼୍ ୱାଣ୍ଟ ଟୁ ୟୁଜ୍ ଦେଖ ପିଲାମାନେ ଆମେ ଯେଉଁ ମାନେ ହାଇ କ୍ୱାଲିଟିର ଗ୍ରାଫିକ୍ସ ହାର୍ଡ଼ କପି ବାହାର କରିବା ପାଇଁ ପିଲାମାନେ ଆମେ କେଉଁ ପ୍ରିଣ୍ଟର ୟୁଜ୍ କରିବା ଆର୍ଜି ମନିଟର ପ୍ଲଟର ୟୁଜ୍ କରିବା ଇଞ୍ଜେଟ୍ ପ୍ରିଣ୍ଟର ନା ଲେଜର୍ ପ୍ରିଣ୍ଟର ଦେଖ ପିଲାମାନେ ଦେଖ ହାଇ କ୍ୱାଲିଟିର ଗ୍ରାଫିକ୍ସ ପିଲାମାନେ ହାର୍ଡ଼ କପି ବାହାର କରିବା ପାଇଁ ମୁଁ କ'ଣ ୟୁଜ୍ କରିବି ପ୍ଲଟର ୟୁଜ୍ କରିବି ହେନ୍ଦର ପିଲା ସାର୍ ପ୍ଲଟର ହେଉଛି ରାଇଟ୍ ଆନ୍ସର୍ ପିଲାମାନେ ପ୍ଲଟର ହେଉଛି ରାଇଟ୍ ଆନ୍ସର୍। ହ୍ୱାଟ୍ ଆର୍ ଦ ଷ୍ଟେଜ୍ ଇନ୍ ଦ କମ୍ପ୍ଲିଏସନ୍ ପ୍ରୋସେସ୍ ଦେଖ ପିଲାମାନେ କମ୍ପ୍ଲିଏସନ୍ ପ୍ରୋସେସ୍ ତା'ର ଷ୍ଟେଜ୍ କ'ଣ ସବୁ ଥାଏ କେଉଁ କେଉଁ ଷ୍ଟେଜ୍ ଥାଏ ପିଲାମାନେ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଛି ଆପଣଙ୍କ ମାନେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୋଟେ
ମୁଁ କହିଦେ ଗୋଟେ ହେଉଛି ପିଲା ମାନେ ଲେକ୍ସିକାଲ ଏନାଲିସିସ୍, ତାପରେ ସିନଟାକ୍ସ ଆନାଲିସିସ୍, ତାପରେ ହେବ କର୍ଡ ଜେନେରେସନ୍। ଆଜ୍ଞା ମୁଁ ରଖନ୍ତି, ଏଇଟା ହେଉଛି ରାଇଟ୍ ଆନ୍ସର। ହ୍ୱାଟ ହ୍ୱିଚ୍ ଅଫ୍ ଦ ଫଲୋଇଂ ଆଇସି ୱାଚ୍ ୟୁଜ୍ ଇନ୍ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର? ପିଲାମାନେ ଆମେ ଏଇ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କେଉଁ ଆଇସି ଆମେ ୟୁଜ୍ କରିଥିଲେ? ପିଲାମାନେ ଦେଖନ୍ତୁ, SSI ମାନେ କ'ଣ? SSI ମାନେ ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍ ସର୍କିଟ୍, ହେଲା, ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍ ସର୍କିଟ୍। ପିଲାମାନେ ଆମେ ମିଡ଼ିୟମ୍ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ଼ ସର୍କିଟ୍। ପିଲାମାନେ ଲେଲେ ଲାର୍ଜ ସ୍କେଲ୍, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ଼ ସର୍କିଟ୍। ପିଲାମାନେ ଦେଖନ୍ତୁ, ତାପରେ ଅଛି ଆମର କ'ଣ ପିଲାମାନେ BLSI ଅଛି, ଆଉ ULSI ଅଛି। ୟୁଏଲ୍ଏସ୍ଆଇ ଦେଖ ପିଲାମାନେ ଏବେ ଯେଉଁ ୟୁଜ୍ କରୁ ଆମେ ପୁରା ମାନେ ଆମେ ଏବେ VLSI ୟୁଜ୍ କରୁଛେ, ୟୁଏଲ୍ଏସ୍ଆଇ ମଧ୍ୟ ୟୁଜ୍ କରୁଛେ ଏବେ ଯେଉଁ କମ୍ପ୍ୟୁଟର ହେଉଛି। ଏଠି ପିଲାମାନେ ଆନ୍ସର୍ କ'ଣ ହେବ, 20 ନମ୍ବର କୋଶ୍ଚିନ୍ ମୋତେ କହିଲେ ଆନ୍ସର୍। ପିଲାମାନେ ଆନ୍ସର୍ ହେବ ଆପଣଙ୍କର ବୋଥ, ମାନେ ଆପଣଙ୍କର ABSI ମଧ୍ୟ ୟୁଜ୍ କରିଥିଲେ, ଆଉ ଆପଣ MSI ମଧ୍ୟ ୟୁଜ୍ କରିଥିଲେ, ମାନେ ସ୍ମଲ୍ ସ୍କେଲ୍ ୟୁଜ୍ କରାଯାଉଥିଲା ଆଉ ମିଡ଼ିୟମ୍ ସ୍କେଲ୍ ମଧ୍ୟ ୟୁଜ୍ କରାଯାଉଥିଲା। କିନ୍ତୁ ପିଲାମାନେ 4 ଜେନେରେସନ୍ ଆମେ LSI ୟୁଜ୍ କଲେ, VLSI ୟୁଜ୍ କଲେ, ତାପରେ ଅଲ୍ଟ୍ରା ମଧ୍ୟ ୟୁଜ୍ କରାଯାଉଛି, ବେଳେ ବେଳେ ଅଲ୍ଟ୍ରା ମଧ୍ୟ ୟୁଜ୍ କରାଯାଉଛି। ପିଲାମାନେ ଏଇ ଯେଉଁ ସର୍କିଟ୍ର ମାନେ ତା'ର ପିଲାମାନେ ଯେଉଁ କାପାସିଟି ହେଉଛି ତା'ର ଫାଷ୍ଟ ଚାଲିବ, ଏଇଟା ହେଉଛି ଆନ୍ସର୍ ହେବ ବୋଥ A and B, ହେଲା, ଆନ୍ସର୍ ବି ବୋଥ A and B। ଯଦି ପିଲାମାନେ ମୋତେ ଅନ୍ଏକାଡେମିରେ ଫଲୋ କରୁନାହାନ୍ତି, ଅନ୍ଏକାଡେମି ଶୀଘ୍ର ଫଲୋ କରନ୍ତୁ, କାହିଁକି ନା ଅନ୍ଏକାଡେମିରେ ଆପଣଙ୍କୁ ଡେଲି କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ କରାଯାଉଛି, ହେଲା, କମ୍ପ୍ୟୁଟର କ୍ଲାସ୍, ରିଜନିଂ କ୍ଲାସ୍, ଗ୍ରାମର କ୍ଲାସ୍ କରାଯାଉଛି, ମ୍ୟାଥ୍ କ୍ଲାସ୍ କରାଯାଉଛି, ତାପରେ GK କ୍ଲାସ୍ କରାଯାଉଛି, ସବୁ ପ୍ରକାର କ୍ଲାସ୍ କରାଯାଉଛି। ଆପଣମାନେ ମୋତେ ଫଲୋ କରିକି ମାନେ କ୍ଲାସ୍ ନେଇପାରିବେ, ଫ୍ରିରେ ମଧ୍ୟ ଆପଣ କ୍ଲାସ୍ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଭଲସେ ପଢ଼ିବା ପାଇଁ, ତାହେଲେ ଆପଣମାନେ ଅନ୍ଏକାଡେମି DILL IPSI DILL 10% ଡିସ୍କାଉଣ୍ଟ ମିଳିବ, ନହେଲେ ଆପଣମାନେ OPSC 10 ଦେଲେ ମଧ୍ୟ ଆପଣଙ୍କୁ ଡିସ୍କାଉଣ୍ଟ ମିଳିଯିବ। କିନ୍ତୁ ମୋ କୋଡ଼୍ଟି ଦିଅନ୍ତୁ, ଭଲ ଲାଗିବ ମୋତେ ଟିକିଏ। ଠିକ୍ ଅଛି ପିଲାମାନେ, ଓକେ ଠିକ୍ ଅଛି, ଆମେ ଯିବା ତାହେଲେ, ଆଜି ପାଇଁ ଏତିକି ଥାଉ।